ମୁଖ୍ୟମନ୍ତ୍ରୀଙ୍କର ନୂଆ ଏକ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଏହାର ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଓଡ଼ିଶା ସରକାରଙ୍କ ନୂଆ ଯୋଜନା, ଯାହାକି ଝିଅମାନଙ୍କ ଭବିଷ୍ୟତ ସୁରକ୍ଷା ଏବଂ ଶିକ୍ଷା ଓ ଆର୍ଥିକ ସହାୟତା ପାଇଁ ଆରମ୍ଭ କରାଯାଇଛି। 2025-26 ବଜେଟରେ ଏହି ଯୋଜନା ଘୋଷଣା କରାଯାଇଥିଲା। ଯୋଜନାର ଉଦ୍ଦେଶ୍ୟ କ'ଣ କ'ଣ ରହିଛି? ଝିଅ ଶିଶୁଙ୍କୁ ଶିକ୍ଷାକୁ ପ୍ରୋତ୍ସାହନ, ଝିଅମାନଙ୍କ ଭବିଷ୍ୟତ ପାଇଁ ସଞ୍ଚୟ, ବାଲ୍ୟ ବିବାହ କମାଇବା, ମହିଳା ସଶକ୍ତିକରଣ। ଏହିସବୁ ଯୋଜନାର ଉଦ୍ଦେଶ୍ୟ ରହିଛି। ଏଥିରେ ଅନେକ ଉଦ୍ଦେଶ୍ୟ ରହିଛି, କିନ୍ତୁ ଅନେକ ଉଦ୍ଦେଶ୍ୟ ମଧ୍ୟ ରହିଛି। ଏଗୁଡ଼ିକ ଯୋଜନାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ରହିଛି। କେଉଁ କେଉଁ କନ୍ୟାମାନେ ଲାଭ ପାଇପାରିବେ? ଏହି ଯୋଜନାରେ କେଉଁ କେଉଁ କନ୍ୟାମାନେ ଲାଭ ପାଇପାରିବେ? ଓଡ଼ିଶାର ଝିଅ ଶିଶୁମାନେ, ଗରିବ ଓ ମଧ୍ୟମ ବର୍ଗର ପରିବାରର ଝିଅମାନେ ପାଇପାରିବେ। ଜନ୍ମରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସହାୟତା ମିଳିପାରେ। ଏହି ଯୋଜନାରେ ଜନ୍ମରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସହାୟତା ମିଳିପାରେ। ଏବଂ ଏହା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ? ଏହି ଯୋଜନା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ? ଜନ୍ମ ସମୟରେ ଟଙ୍କା ଜମା, ସ୍କୁଲ ଓ କଲେଜ ପଢ଼ା ସମୟରେ କିସ୍ତିରେ ସହାୟତା ମିଳିପାରେ। 28 ବର୍ଷ ପରେ ବଡ଼ ରାଶିର ଟଙ୍କା ମିଳିପାରେ। କେତେକ ଖବର ଅନୁସାରେ 1 ଲକ୍ଷ ଟଙ୍କାରୁ ଅଧିକ ସହାୟତା ହେବାର ସମ୍ଭାବନା ରହିଛି। ଆବଶ୍ୟକ ଡକୁମେଣ୍ଟ। ଏହି ଯୋଜନାରେ କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟ ରହିଛି? 1ରେ ହେଉଛି ଜନ୍ମ ସନନ୍ଦ, ଆଧାର କାର୍ଡ଼, ରେସନ କାର୍ଡ଼, ବ୍ୟାଙ୍କ ପାସବୁକ୍, ଆୟ ସନନ୍ଦ, ବସବାସ ସନନ୍ଦ। ଏହି ସବୁ ଆବଶ୍ୟକ ଡକୁମେଣ୍ଟ ରହିଛି। ଏହାକୁ ଆବେଦନ କରିବା ପାଇଁ ଆବେଦନ କିପରି କରିବେ? ଏହି ଯୋଜନାକୁ ଆବେଦନ କିପରି କରିବେ? ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନଲାଇନ୍ ପୋର୍ଟାଲ ଘୋଷଣା ହୋଇନାହିଁ। ସରକାର ଶୀଘ୍ର ଅଫିସିଆଲି ଗାଇଡ୍ ଜାରି କରିପାରନ୍ତି। ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବ୍ଲକ ଅଫିସ ମାଧ୍ୟମରେ ଆବେଦନ ହେବା ସମ୍ଭାବନା ଅଛି। ଅଫିସିଆଲି ଗାଇଡଲାଇନ୍ ଜାରି ହେଲେ ସୂଚନା ମାଧ୍ୟମରେ ଜଣାଇ ଦିଆଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।